ଗୋଦାବରୀ ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଶିରିଡି ସାଇନାଥଙ୍କ ମନ୍ଦିରରେ ଗୁରୁବାର ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ଭକ୍ତମାନେ ଦୀପଦାନ କରିବା ସହ ଶିରିଡି ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। ଶନିବାର ଶ୍ରୀରାମ ନବମୀ ଉତ୍ସବ ସହ ଶିରିଡି ସାଇବାବାଙ୍କ ଜୟନ୍ତୀ ଯୋଗୁଁ ବାବାଙ୍କ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ହେଉଛି। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। Thank you.